ଓମ୍ ସାଇରାମ। ବହୁତ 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 ଭଲରେ ରୁହନ୍ତୁ। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆମେ ଟିକେ ବାହାରକୁ ଆଗ ଆସିଲୁ ଠାକୁରଙ୍କ ପାଖକୁ। କାଲି ପୁଅର ଜନ୍ମଦିନ ଅଛି। ପୁଅର ମୋର ପଳେଇ ଆସିଲୁ ଠାକୁରଙ୍କୁ ଟିକେ ବସ୍ତ୍ର ଆଉ ଠାକୁର ଗାଧୁଆ ଗାଧୁଇ ଜିନିଷ ଦେବା ପାଇଁ। ଆଉ ମୋ ଠାକୁରଙ୍କ ପାଇଁକା, ମୋ ବାବାଙ୍କ ପାଇଁକା ମୁଁ ଆଜି ବନେଇବି ମାଲପୁଆ। ତ ବାବାଙ୍କ ପାଖରେ କାଲି ପୂଜା କରିବି। ତ ସାଡ଼ୁ ଆସିକିରି, ଠାକୁରଙ୍କ ପାଖରୁ ଆସିକିରି ମୁଁ ଏଠି ଠାକୁରଙ୍କ ପାଇଁକା, ମୋ ବାବାଙ୍କ ପାଇଁକା ମାଲପୁଆ ବନେଇବି। ତ ତା ପାଇଁକା ମୁଁ ନେଇଯାଇଛି ଅଧା, ମାନେ 100 ଗ୍ରାମ ସୁଜି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଗୁଜୁରାତି ପକେଇକିରି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକିନା ଟିକେ ମୋଟା ପଲା ନା। ଆଉ ତା ପାଇଁକା ମୁଁ ନେଇଯାଇଛି ମିଲ୍କ ମେଡ଼୍, ବେକିଂ ପାଉଡ଼ର ଆଉ ଡ୍ରାଏ ଫ୍ରୁଟ୍ସ, ଯାହାଟା ଥିବ ଆପଣମାନେ ନେଇପାରିବେ। ଆଉ ମୁଁ ଟିକେ ବହୁତ ବନେଇବାର ଅଛି, କାହିଁକିନା ଠାକୁରଙ୍କ ପାଖରେ ପୂଜା ହେବ ଆଉ ପୁଅର ସ୍କୁଲକୁ ବି ତାଙ୍କ ଟିଚରମାନଙ୍କୁ ଦେବାର ଅଛି, ପିଲାମାନେ ବି ଖାଇବାର ଅଛି ଏମିତି। ତ ସେଥିପାଇଁ ମୁଁ ଟିକେ ବହୁତ ବନଉଛି। ତ ମୁଁ ଏଠି ନେଇଯାଇଛି 1 କିଲୋ ଚିନି, ମାନେ 4 କପ୍ 1 କିଲୋ ଚିନି ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ଅଳ୍ପ ବି ନେଇପାରିବେ। 4 କପ୍ ଚିନିରେ ମୁଁ 2 କପ୍ ପାଣି ଦେଇଛି। ଯେଉଁ କପ୍ଟା, ସେଇଟା ହେଉଛି 250 ଗ୍ରାମ। ତ ସେଥିରେ ଦୁଇଟା ମୁଁ ଲେମ୍ବୁ ପକାଇଦେଲି। ଜିରାଟା ଶିରାଟା ଆମର ହେଇଗଲାଣି। ମୁଁ ଏଠି ଡ୍ରାଏ ଫ୍ରୁଟ୍ ସବୁ କାଟି ଦେଉଛି। ନଡ଼ିଆ କିଛି ତାକୁ କୋରେଇ ଦେଇଛି ଆଉ କାଜୁ, ତାକୁ ସବୁ କଟାକଟି କରିକି ରଖିଦେବା। ତ ଏଠି ଆମର ଶିରା ଯେଉଁ ପ୍ରସ୍ତୁତ କରିଥିଲି, ଲେମ୍ବୁଟା ଆମେ ଏବେ ସେଇଟା କାଢ଼ିଦେବା। ତ ଆମର ଏବେ ହେଇଗଲାଣି ଶିରାଟା ନା, ମୋଟା ଟିକେ ହେଲା ବେଳକୁ ଦେଖିବେ ତ ହେଇଗଲାଣି। ଆମେ ଏବେ ମାଲପୁଆ ପାଇଁ ରେଡ଼ି କରିବା। ମୁଁ ଏଠି ମିଲ୍କ ମେଡ଼୍ ନେଇଯାଇଛି, ମିଲ୍କ ମେଡ଼୍ ଅଧା କପ୍। ତ ସେଇଟା ମୁଁ ମାପିନଥିଲି, ଅଧା କପ୍ ନେଇଯାଇଛି। ତାପରେ ଏଇଟା ମୁଁ ସୁଜି ଆଉ ଗୁଜୁରାତି ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମିକ୍ସ କରିଦେଇଥିଲି, ସେଇଟା ଆମେ ପକାଇକି ଭଲସେ ମିକ୍ସ କରିଦେବା। ତ ଭଲସେ ମିକ୍ସ କରିସାରିଲା ପରେ ତା ଦେହରେ ଟିକେ ଆମେ କ୍ଷୀର ଦେଇଦେବା, କାହିଁକିନା ଟିକେ କାଠୁଆ ଅଛି ନା। ତ କ୍ଷୀର ଦେଇଦେଲେ କ'ଣ ହେବ ନା, ଟିକେ ଭଲ ହେବ। ତ କ୍ଷୀର ଦେଇକି ଆମେ ଭଲସେ ତାକୁ ଆଉଥରେ ମିକ୍ସ କରିଦେବା। ତାପରେ ମୁଁ ଏଠି ମଇଦା, ଦେଖନ୍ତୁ, ଏଇଟା ହେଲା ଅଧ କିଲିକିଆ ମଇଦା, ମାନେ 500 ଗ୍ରାମ ମଇଦା। ମୁଁ ଏଥିରେ ମାପୁଛି କେତେ କପ୍ ହେଉଛି, ତ ସେଇ ଅନୁସାରେ ମୁଁ ମାନେ ମାପିକିରି ହିଁ ପକାଇବି। ସବୁ ଭାଗ ମାପ ହିଁ ଠିକ୍ ରହିଲେ ନା ଆମର ମାଲପୁଆଟା ବହୁତ ବଢ଼ିଆ ହେବ। ଆଉ ଯଦି ବି ଟିକେ ଏପଟ ସେପଟ ହେଇଯିବ ନା, ତ ଗଲା, ସବୁ କିଛି ହିଁ ନଷ୍ଟ। ତ ଏଠି ମୁଁ ନେଇଯାଇଛି ମାନେ ଅଧ କିଲୋ, ମାନେ 500 ଗ୍ରାମର ମଇଦା କେତେ କପ୍ ହେଉଛି। ମୁଁ 1 କପ୍ ଆଗ ପକାଇ ଦେଇଛି। ତ ଏଠି 2 କପ୍ ନେଇଯାଉଛି। ତ କେତେ ସେଇଟା ନା ଆମେ ଭଲସେ ଛାଣିଦେବା। ମଇଦାଟା ଛାଣିଦେଲେ କ'ଣ କି, ତା ଦେହରେ କିଛି ଯଦି କ'ଣ ଥିବ, ପିଣ୍ଡାଳିଆ ଗୋଟାଳିଆ ଥିବ, ତ ଛାଣିଦେଲେ, ଚଲେଇ ଦେଲେ କ'ଣ କିଛି ଆଉ ପିଣ୍ଡା ପିଣ୍ଡା ବାହାରିବନି। ତ ମୁଁ ଏଠି 2 କପ୍ ନେଇଯାଇଛି। ଆମର 500 ଗ୍ରାମ ମଇଦାରେ 2 କପ୍ ହେଲା, ତ ଆଉ ଗୋଟେ, ମାନେ 3 କପ୍ ହେଇଗଲା। ପୁରା ସମାନ 3 କପ୍ ଆଉ ଅଳ୍ପ ଅଧା କପ୍ ଖଣ୍ଡେ ହେଲା। ଅଧା କପ୍, 3 କପ୍ ଅଧା କପ୍ ହେଲା। ତ ସେଇ ଅନୁସାରେ ମୁଁ କରିବି ନା। ତ 500 ଯେଉଁଠି ନେଇଛି, ସରି, କିଲେ ଚିନି ମାନେ କିଲେ ହିଁ ମଇଦାରେ ମୁଁ ବନେଇବି। ତାକୁ ଆମେ ଭଲସେ ଚଲେଇ ଦେଲେ, ଚଲେଇ ଦେଲେ କ'ଣ ତା'ର କିଛି ଆଉ ବାହାରିବନି। ତ ଆମକୁ ଭଲ ଇଜି ହେବ। ମୁଁ ଏଠି 2 କପ୍ ନେଇଯାଇଛି ଅମୁଲ। ଆପଣମାନେ ଅମୁଲ ଚାହିଁଲେ ପକାଇ ପାରିବେ, ନ କାହିଁକିନା ଏଇଟା ଟିକେ ଭଲ ଲାଗିବ ଟିକେ, ମାନେ ଅମୁଲକୁ ଆଉ ମିଲ୍କ ମୁଁ ଠାକୁରଙ୍କ ପାଇଁ ବନାଉଛି ନା। ଆପଣମାନେ ଚାହିଁଲେ ବି ଖାଲି ମଇଦାରେ ବନେଇ ପାରିବେ। ତ ଅମୁଲ ଟିକେ ପକାଇଲେ ଆଉ ଟିକେ ଟେଷ୍ଟି ଲାଗିବ। ତ ମୁଁ ବହୁତ କରିବାର ଅଛି, ତ ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇଗଲି। ଆଉ ଏଥିରେ ବି ଗୋଳେଇ ବି ହେଉନଥିଲା, ବହୁତ କଷ୍ଟରେ ତାକୁ ଫେଣ୍ଟୁଥିଲି। ତାପରେ କିଛି ସମୟ ଗଲା ପରେ ମୁଁ କ'ଣ କଲି ନା, ହାତରେ ବାଧ୍ୟରେ ଫେଣ୍ଟିଲି, କାହିଁକିନା ସେଥିରେ ଆଉ ଚାଲିଲାନି। ବହୁତ କଷ୍ଟ ହେଲା, ଚାଲିଲାନି ଯେମିତି ମୁଁ ତାକୁ ଆଉ କରିପାରିଲିନି। ହାତରେ ଗଲି ଫେଣ୍ଟିବା ପାଇଁକା। ତ ଭଲସେ ମୋ ହାତରେ ଫେଣ୍ଟି ସାରିଲା ପରେ ସବୁ କାଟିଥିବା ନଡ଼ିଆ କୋରା, ତାପରେ ଏଇଟା ଖିସମିସ୍, କାଜୁ, ତାକୁ ସବୁ ଭଲସେ, ଆପଣମାନେ ଚାହିଁଲେ ଖିସମିସ୍ କାଜୁ ପକାଇ ପାରିବେ ନଡ଼ିଆ କୋରା, ନହେଲେ ଖାଲିରେ ବି ଆପଣମାନେ କରିପାରିବେ। ତ ମୁଁ ଏଠି କେଶରଟା ମୁଁ ପକାଇ ଦେଇଥିଲି ଟିକେ କ୍ଷୀରରେ। କେଶରଟା ଟିକେ ପିଙ୍କ ପିଙ୍କ କଲର୍ ଦେଖାହେଉଛି। ତ ଆଣିଥିଲେ, ମୁଁ ଜାଣିନି ଏଇଟା କେଉଁ କେମିତି କ'ଣ। ଆଉ ଗୋଟେ ଥର କେଶର ଆଣିଥିଲେ, ବହୁତ ବଢ଼ିଆ ଥିଲା। ତ ଏମିତି କେଶରଟା ପିଙ୍କ କଲର୍ ଥିଲା, ବି ବଢ଼ିଆ ଲାଗୁଥିଲା। ଆପଣମାନେ ଚାହିଁଲେ କଲର୍ ପକାଇ ପାରିବେ, ନ ଚାହିଁଲେ କଲର୍ ନ ପକାଇ ପାରିବେ। ତ ଏଠି ଟିକେ ସେଣ୍ଟ ଥିଲା, ମାନେ ଫ୍ଲେଭରଟା ଟିକେ ଭଲ ଆସିବ, ସେଥିରେ ଟିକେ ଦୁଇ ତିନିଟା ପକାଇଥିଲି। ତାପରେ ଆମର ଏଠି ବେଟରଟା ବଢ଼ିଆ ସେ ଗୋଳାଟା ହେଇଗଲା। ତାକୁ ଆମେ ଘୋଡ଼େଇକିରି 5-10 ମିନିଟ୍ ଖଣ୍ଡେ ରଖିଦେବା। ତ ଆମର ଏଇଠି ଦେଖନ୍ତୁ ହେଇଗଲା। ତ ବଢ଼ିଆ ସେ ଏଠି ଆମର ହେଇଯାଇଛି। ତାପରେ ଆମେ ଏଠି ବେକିଂ ପାଉଡ଼ର, ବେକିଂ ପାଉଡ଼ର ଆମେ ଅଳ୍ପ ନେବା, ବେଶୀ ନୁହଁ। ତ ମୁଁ ଯେଉଁ ଚାମଚରେ ନେଉଛି ନା, ସେଇଥିରେ ପୁରା ସମାନ ମାପିକିରି ତ ଅଧା ଚାମଚ ହିଁ ପକାଇବି, ବେଶୀ ପକାଇବିନି। ବେଶୀ ପକାଇବା କିଛି ଆବଶ୍ୟକ ନାହିଁ। ଅଧା ଚାମଚ ମୁଁ ବେକିଂ ପାଉଡ଼ରଟା ପକାଇକି ଭଲସେ ଆମେ ଫେଣ୍ଟି ଦେବା। ତ କାଲି ପୁଅର ବାର୍ଥଡ଼େ ଅଛି, ତ ବହୁତ ସାରା ବନେଇବାର ଥିଲା। ତ ମୁଁ ସକାଳୁ ସେଇଟା ବନେଇଦେଲି 11ଟାରୁ। ବନେଇ ସାରିଲା ପରେ ରୋଷେଇ ସେଇଥିରେ ହାଲକା ଫୁଲକା କରିଦେଲି। ମୁଁ କହିଲି, ଆଗ ଠାକୁରଙ୍କ ପାଇଁ କରିସାରିଲା ପରେ ଯାହା କରିବି, ତାପରେ ଆଉ ଯାହା। ତ ମୁଁ ସରିଲା ବେଳକୁ ମୋର ହେଇଗଲା ମାନେ 3ଟା 4ଟା ପରେ ବି ହେଇଗଲା। କହିଲି, ହଉ ହେଇଯାଉ, ତ ଆଗ କରିସାରିଲା ପରେ ଯାହା। ତ ଆମର ଶିରାଟା ନା ଟିକେ ମୁଁ ବସେଇଥିଲି କ'ଣ, ଟିକେ ଆମର ଉଷୁମ, ନଖ ଉଷୁମ ହେଲେ ହିଁ ଭଲ ହେବ, କାହିଁକିନା ଥଣ୍ଡା ହେଇଯାଇଥିଲା ଶିରାଟା। ନଖ ଉଷୁମ କରିକିରି ଆମେ ମାଲପୁଆଟା ପକାଇଲେ ବହୁତ ଭଲସେ ହେବ। ତ ଏଠି ଆମର ତେଲଟା ତାତି ଯାଇଛି। ମୁଁ ଆଗ ଗୋଟେ ଦେଖୁଛି, ମାନେ ହେଉଛି ନା ହେଉନି। ତ ମୁଁ ଆଗ ଦେଖିଲି ନା ଅଳ୍ପ ତେଲ ତାତିଥିବ, ବେଶୀ ବି ଆପଣମାନେ ତତେଇବେନି। ଆଉ ଏମିତି କରେଇରେ ହିଁ ବନେଇବେ, ଚାରିକଣିକା କରେଇ, ଆଉ ଟିକେ ମୋଟା କରେଇ ହେଲେ ବହୁତ ଭଲ ହେବ, କାହିଁକିନା ମୋଟା କରେଇ ଥିଲା ତ ସେଥିରେ ମୁଁ ଠାକୁରଙ୍କ ପାଇଁ କରିବି ବୋଲି ମୁଁ ସେଥିପାଇଁ ମୁଁ ଏଇ କରେଇଟା ଥିଲା, ପତଳା ଟିକେ ଥିଲା, ତ ସେଥିରେ ଟିକେ ଆସ୍ତେ ଆସ୍ତେ ସିମ୍ରେ ମୁଁ କଲି, ତ ଭଲ ହେଲା। ତ ମୁଁ କରିସାରିଲା ପରେ ପୁଅ ବି ଆସିଲା, "ମାମା, ତମେ କରୁଛ, ମୁଁ ବି କରିବି।" ମୁଁ କହିଲି, "ପୁଅ, ରୁହ, ତୁମେ ଏଇନେ କରନି, ଗରମ ତେଲ ନା, ତ ଗରମ ତେଲରେ ତେଲ ଯଦି ଏଇନେ ଦେହରେ ପଡ଼ିଯିବ କି ହାତରେ ପଡ଼ିଯିବ, କ'ଣ ହେବ କହିଲ? ଭଲ ଲାଗିବନି, କରନି। କାଲି ତୁମର ପୁଣି ବାର୍ଥଡ଼େ ଅଛି, ତୁମ ଦେହ ଭଲ ନଥିଲା ଧନ, ତୁମେ ଏମିତି କରନି।" ନା, "ହଁ, ମୁଁ କରିବି।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଟିକେ କରିସାରେ, ତାପରେ ତୁମେ କରିବ।" ଆଉ ତ ଆମେ ଏଠି ଗୋଟେ ଥର ହେଇଗଲା, ଆମେ ଶିରାରେ ପକାଇଥିଲେ, ତ ଆମେ ଏବେ ଶିରାରୁ କାଢ଼ିଦେଲେ। ତ ଆଉ ଥରେ ଆପଣମାନଙ୍କୁ ଦେଖୁଛି, ଏମିତି ଆସ୍ତେ କି ନାହିଁ ଆପଣମାନେ, ମାନେ ଯେଉଁ ବେଶୀ ଜୋର ତେଲ ତାତି ନଥିବ। ତଥାପି ମୋର ଟିକେ ତେଲ ଜୋର ତାତିଗଲା। ଆସ୍ତେ କିନା ପୁଣି ଗୋଟେ ପକାଇଲା ବେଳକୁ ତେଲ ଟିକେ କମିଗଲା, କାହିଁକିନା ଏଇଟା ପୁରା ସ୍ଲୋରେ ହିଁ ହେବ, କାହିଁକିନା ମିଠାଟା ନା ବହୁତ ହାଇରେ ଦେଲେ କ'ଣ ପୋଡ଼ିଯିବ। ପୋଡ଼ିଦେଲେ ବେଶୀ ମାନେ ଭଲ ଭିତରଟା କଞ୍ଚାଳିଆ ରହିବ, ହେବନି। ତ ଲାଷ୍ଟକୁ ପୁଅ ଆସିଲା, ତ ସେ କହିଲା, "ମାମା, ମୁଁ ବନେଇବି।" ସେ ଟିକେ ନାକୁ କରିଦେଲା। ତା ମନଟା ଟିକେ ବୁଝିଗଲେ ଭଲ ନା, ତ ମୋ ସାଙ୍ଗେ ଟିକେ ମିଶିଗଲା, ବହୁତ ଖୁସି ବି ଲାଗିଲା। ଯାହା ହଉ, ମୋ ପୁଅ ବହୁତ ଖୁସି ଅଛି, "ମାମା, ମୁଁ ବି ବନେଇବି, ମୁଁ ବି କରିବି ତୁମ ସାଙ୍ଗରେ, ଆଉ ସମସ୍ତଙ୍କୁ ଦେବ ନା, ମୁଁ ବି କରିକି ମୁଁ ତୁମ ସାଙ୍ଗରେ ଦେବି ସମସ୍ତଙ୍କୁ।" ତ ମୋର ସରିଗଲା ସବୁ। ତ ଏଠି ସରିଲା ପରେ ମୁଁ ଏଠି ଯାହା ଥିଲା ଆଉ ଖାଲି ଥିଲା ସେ ଜାଗାରୁ ମୁଁ କଂସାକୁ କାଢ଼ିଦେଲି, କାହିଁକିନା ବଡ଼ ଜାଗାଟା ନା, କଲାବେଳକୁ ବହୁତ ଅସୁବିଧା ହେଲା। ମୁଁ ସବୁ କଂସାରୁ କାଢ଼ି ଦେଇଥିଲି। ଏଠି ଆମର ମାଲପୁଆ ରେଡ଼ି ହେଇଗଲା। ତ ମୁଁ ଏଠି ମୋ ବାବାଙ୍କ ପାଇଁ ଆଗ ରେଡ଼ି କରିଦେଲି, କାହିଁକିନା ମୁଁ କାଲି ସକାଳେ ନେବି ନା ପୂଜା କରିବା ପାଇଁକା। ତ ମୋ ବାବାଙ୍କ ପାଇଁ ଆଗ ସଜାଡ଼ିକି ରଖିଦେଲି, ତାପରେ ମୋ ପିଲାମାନଙ୍କୁ ଯାହା ଦେବି, କାହିଁକିନା ପିଲାମାନେ କହୁଥିଲେ ଖାଇବେ ବୋଲି। ମୁଁ ନାଇଁ, ଆଗ ବାବାଙ୍କ ପାଇଁ ରଖି ସାରିଲା ମୁଁ ଏଠି ପରେ ବାବାଙ୍କ ପାଇଁ ତାପରେ ସଜାଡ଼ିକି ତମେ ରଖିଦେଲି, ତାପରେ ମୋ ପିଲାମାନଙ୍କ ପାଇଁକା କରିବି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, subscribe କରିବାକୁ ଜମାରେ ଭୁଲିବେନି। ତ କମେଣ୍ଟରେ ଜଣେଇବେ କେମିତି କ'ଣ ହେଇଛି। ଏଇଟା ମୋର ଛୋଟ ମୋ ପୁଅ ପାଇଁକା ଥିଲା। ବହୁତ ମାନେ ବହୁତ ସାରା ଖୁସି ଥିଲା। ମୋ ପିଲାମାନେ ଏତେ ଖୁସି ଯେ ମୋ ମାମା, ମୋର ବାର୍ଥଡ଼େ ହେବ, ମୁଁ ସ୍କୁଲକୁ ଯିବି, ମୋ ଟିଚର୍ମାନଙ୍କୁ ଦେବି, ମୋ ସାଙ୍ଗ ପିଲାଙ୍କୁ ଦେବି, ଆଉ ମୋ ବାବାଙ୍କ ପାଖକୁ ବି ଯିବି। ତ ବହୁତ ଖୁସି ଥିଲା। ଠିକ୍ ଅଛି, ଠାକୁର ତାକୁ ବହୁତ ବଢ଼ିଆ ଭଲରେ ରଖନ୍ତୁ। ତାପରେ ମୋ ପୁଅ ପାଇଁ ଯେମିତି ଆଣିଲି, "ମାମା, ତମେ କ'ଣ ଏମିତି ଖାଲି କରିଛ ମୋ ପାଇଁ? ତାକୁ ଟିକେ ଡେକୋରେସନ୍ କଲନି?" ମୁଁ କହିଲି, "ପୁଅ, ମୁଁ କରିନି।" "ଆଉ ନା, ମୋତେ ଦିଅ, ଦିଅ, ମୁଁ କରିଦେବି।" ତ ନିଜେ ନେଇକି ଡେକୋରେସନ୍ କଲା, ତାପରେ ନିଜେ ଖାଇଲା, କହିଲା, "ମାମା, ବହୁତ ବଢ଼ିଆ ହେଇଛି।" ତ ଆଜି ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ତ ଜଣେଇବେ। ତ ଆପଣଙ୍କୁ ଟିକେ ଲମ୍ବା ହେଇପାରେ।